ମୋ ନାଁ ହେଉଛି ବଳରାମ ସାହୁ, ଯାଜପୁର। ଆଉ ମୁଁ ଦୀର୍ଘ 40 ବର୍ଷ ହେଲା ଚାଷ କାର୍ଯ୍ୟ କରି ଆସୁଛି। ଧାନ ଚାଷ, ମାଛ ଚାଷ ଏବଂ ଅନ୍ୟାନ୍ୟ ପନିପରିବା ଚାଷ, ଫଳ ଚାଷ, ଏଇଭଳି ମୁଁ ଚାଷ କରିଆସୁଛି। ଏବଂ ଆଜି 2025 ଯେଉଁ ଆମର କୃଷକ ରତ୍ନ ସମ୍ମାନ ଆୱାର୍ଡ଼ ପାଇଁ ନ୍ୟୁଜ୍ 7 ଏବଂ ପ୍ରମେୟ ଏବଂ ପାରାଦୀପ ଫସ୍ଫେଟ୍, ସୋଆ ବିଶ୍ୱବିଦ୍ୟାଳୟ ତରଫରୁ ଆମକୁ ଡକରା ହୋଇଥିଲା ଏବଂ ମଧ୍ୟ ସମ୍ମାନିତ ଆମକୁ କରାଗଲା, ଯାହାଦ୍ୱାରା ଚାଷୀମାନେ ଉତ୍ସାହିତ ହେଲୁ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଉତ୍ସାହିତ ହେଲି। ଯାହା ହଉ, ଏ ଯେଉଁ ନିଆରା ପ୍ରୟାସ ନିଶ୍ଚିତ ଭାବରେ ଏକ ଉଚ୍ଚକୋଟୀର ଏବଂ ଖୁବ୍ ସୁନ୍ଦର ପ୍ରୟାସ, ଯେଉଁଥିପାଇଁ ମୁଁ ଯାଜପୁର ଜିଲ୍ଲାର ଜଣେ ସଫଳ ଚାଷୀ ଭାବରେ ମୋତେ ଚିହ୍ନଟ କରାଯାଇ ଏ ଯେଉଁ ଆୱାର୍ଡ଼ ଦିଆଯାଇଥିବାରୁ ମୁଁ ବହୁତ ଖୁସି। ଏବଂ ଆଗକୁ ଏ କାର୍ଯ୍ୟକ୍ରମ ସେ ଯେଉଁ ସଂସ୍ଥାମାନେ କରୁଛନ୍ତି, ନ୍ୟୁଜ୍ 7 ଏବଂ ପ୍ରମେୟ ଏବଂ ଅନ୍ୟାନ୍ୟ ତାଙ୍କର ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଜାରି ରହୁ। ମୋର ଉତ୍ତର ଉନ୍ନତି କାମନା କରୁଛି। ଜମି 15 ଏକର ଜମି ଧାନ ଚାଷ କରୁଛି ଏବଂ ଯେଉଁ ହାଇ ୟିଲ୍ଡିଂ ଧାନ ମୁଁ କରୁଛି ଏବଂ 400 କୁଇଣ୍ଟାଲ ଭଳି ଧାନ ମୁଁ ପାଉଛି। 6 ଏକର ଜମି ମାଛ ଚାଷ କରୁଛି, ଯେଉଁଟାକି 40 କୁଇଣ୍ଟାଲ ଭଳି ମାଛ ମୁଁ ବର୍ଷକୁ ବିକ୍ରି କରେ। ବର୍ଷକୁ ଧାନ ଚାଷ ଏବଂ ଅନ୍ୟାନ୍ୟ ଚାଷ ଭିତରେ ମୁଁ ଟଙ୍କା 7-8 ଲକ୍ଷ ଟଙ୍କା ଲାଭ କରେ। ତେଣୁ ଆମେ ଚାକିରି ପଛରେ ନ ଗୋଡ଼େଇ ଆମେ ଚାଷ ବାବଦରେ ନିଜକୁ ନିୟୋଜିତ କରିଛୁ। ଏବଂ ଚାଷରେ ମଧ୍ୟ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ଚାଷୀ କେବେ ହାରେନି। ପୁଣି ସେ ଚାଷୀ ତା କାର୍ଯ୍ୟକ୍ରମକୁ ଜାରି ରଖେ ଏବଂ ଆମେ ମଧ୍ୟ ସେ ଚାଷ କରିକି ଆମେ ସୁଫଳ ପାଉଛୁ। ଆଜିର ଯୁବପିଢ଼ିମାନଙ୍କୁ ଆମେ ସରକାର ବିଭିନ୍ନ କୃଷି ପାଇଁ ଯୋଜନା ବାହାର କରିଛନ୍ତି। ସେ କୁକୁଡ଼ା ପାଳନ ହେଉ, ମତ୍ସ୍ୟ ପାଳନ ହେଉ, ଘୁଷୁରୀ ପାଳନ ହେଉ, ମାଛ ଚାଷ ହେଉ ଏବଂ ଫୁଲ ଚାଷ ହେଉ, ଫଳ ଚାଷ ହେଉ, ବିଭିନ୍ନ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ଜଣେ ସାଧାରଣ ଲୋକ, ଜଣେ ପୁରୁଷ ବର୍ଗର ଲୋକ 40% ସବସିଡ଼ି ପାଉଛି। ଜଣେ ଯେଉଁଠିକି ମହିଳା, ସିଏ 50% ସବସିଡ଼ି ପାଉଛି। ଆଉ ତେଣୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଯୁବପିଢ଼ି ଚାକିରି ପଛରେ ନ ଗୋଡ଼ି, ଚାକିରି ପାଠ ପଢ଼ିବା, ଶିକ୍ଷିତ ହେବା ଦରକାର। ଚାକିରି ଯଦି ମିଳୁଛି ସେଟା କରିବା, କିନ୍ତୁ ଚାକିରି ପାଇଁ ଏତେ ବ୍ୟାକୁଳ ନ ହୋଇ ଆମେ ଚାଷ କରିପାରିବା। ଆମ ପରିବାରକୁ ଆଉ ଖୁବ୍ ସୁନ୍ଦର ଭାବରେ ଆମେ ମେଣ୍ଟେନ୍ କରିପାରିବା, କିଛି ଅସୁବିଧା ନାହିଁ। କୃଷି ହେଉଛି ଆମ ଅର୍ଥନୀତିର, ଆମ ଦେଶର ଅର୍ଥନୀତିର କୃଷି ଏକ ହେଉଛି ଗୋଟେ ଭାଇଟାଲ୍ ପାର୍ଟ। ଏବଂ ମାନେ ଚାଷ ହେଉଛି ଅର୍ଥନୀତିର ଏଇ ଯେଉଁ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଚାଷ ସମସ୍ତେ କରିବା ଉଚିତ। ତେଣୁ ଚାଷ ପ୍ରତି ବିମୁଖ ନ ହୋଇ ଚାଷ କଲେ ଆମେ ନିଶ୍ଚିତ ଭାବରେ ଲାଭବାନ ହେଇପାରିବା। କି 3 ବର୍ଷ ଧରିକରି ସେମାନେ ଯେଉଁ କୃଷକ ରତ୍ନ ସମ୍ମାନ କାର୍ଯ୍ୟକ୍ରମଟା ଆୟୋଜନ କରୁଛନ୍, ୟା ଦ୍ୱାରା କୃଷକମାନଙ୍କୁ ସେମାନେ ଯେଉଁ ପ୍ରକାର ପ୍ରୋତ୍ସାହିତ କରୁଛନ୍ତି, ତା ଦ୍ୱାରା ଏବେ ସେମାନେ ଏମଏସପି ଆଉ କିଛି ଭଲ ବଢିଲା। ଚାଷ କରିବା ପାଇଁ ଲୋକଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି। ଏଇ ଅନ୍ୟ ଯୋଉ 3100ରେ ସେ ଯୋଉ ନେଇକରି ବଢିଲା ଏମଏସପି, କୃଷକମାନେ ସେଇଟା ଇନକ୍ଲୁଡ କୃଷକ ହେବ ହେଉଛି କି ଅନ୍ନଦାତା। ନା? ଅନ୍ନଦାତା ଯାହା ସେଟା ପ୍ରଡ୍ୟୁସ୍ ଇନକ୍ଲୁଡ କରିବ, ହେବନି। ଆମେ ସମସ୍ତେ ଦିନ ସାରା ଆପଣ ଖାଉ। 3100 ଟଙ୍କା କୁଇଣ୍ଟାଲ ପିଛା ହିଁ ଆମେ ଆପଣଙ୍କର ଧାନ ଯୋଉଟା ମାନ୍ୟବର 5 ବର୍ଷ ପର୍ଯ୍ୟନ୍ତ। ଆହ୍ୱାନ ଅଛି, ଆତ୍ମନିର୍ଭର ଭାରତ, MSP may keep increasing, the gap between the input assistance may reduce. କୃଷକ ଯୋଉଟା ରାଜ୍ୟ ସରକାରଙ୍କ ଆମ ବଜେଟରୁ ଦିଆଯାଉଛି। ଗୋଟେ ପଟରେ ସମସ୍ୟା ଯୋଉଟା ଆମେ ଦେଖିଛୁ, ଆପଣମାନେ ସମସ୍ତେ ଏଇଠି ମୁଖ୍ୟ ଗୋଟେ କଥା କହିଲେ କି ଜୀବଜନ୍ତୁ ଦ୍ୱାରା ତାଙ୍କର ଯାହା ଚାଷ କରୁଛି, ସେଇଟା ଏଫେକ୍ଟ ହେଉଛି। ବିଷୟ ହେଉଛି କି କୋ ଏକ୍ଜିଷ୍ଟ କରିବା। ଆପଣ ଜୀବଜନ୍ତୁକୁ ମାରିପାରିବେନି, କୋ ଏକ୍ଜିଷ୍ଟ କରିବାକୁ ପଡ଼ିବ। ବଟ୍ ତାହାକୁ ନୂଆ ନୂଆ ଯେଉଁ କଥା ବାହାରୁଛି, ତାକୁ ନେଇକରି ଆମକୁ ଆଲୋଚନା କରିବାକୁ ପଡ଼ିବ, ବଡ଼ ସ୍ପେକ୍ଟ୍ରମ୍ରେ ଆଲୋଚନା କରିବାକୁ ପଡ଼ିବ ଆଉ ତାକୁ ସମାଧାନ କରିବାକୁ।